बाबा गोटे कविता गोटे कहतु कविता गोटे पहाड़ को देखी এটা কোন আমার নীলগিরি नीलगिरी হ্যাঁ हाँ নীলগিরি তেଣୁ নীলଗିରି ଆଜି ନୀଳ ହେଇଯାଇଛ ପାହାଡ଼ ପର୍ବତ ବନାନୀର ନୀରବ ଉପତ୍ୟକା ଭିତରେ ଆମେ ତୁମକୁ ଦେଖୁଛୁ ତୁମେ ବି ଦେଖୁଛ ଆମକୁ ଆଗ ଭଳିଆ କେମିତି ମଣିଷ ଭୟଙ୍କର ଲୋକ ଦେଖୁଛୁ ଏଠି ଆସିଲେ ସବୁ ଗର୍ବ ଭାଙ୍ଗିଯିବ କି ସୁନ୍ଦର ପାହାଡ଼ ପର୍ବତ ଭିତରେ ଗଛ ଏ ଗଛକୁ ଦେଖିଲେ ଇଚ୍ଛା ହେଉଛି ଏଠି ରହିଯାଆନ୍ତି ଏଠି ସବୁଠି ଘର ମୋତେ ଲାଗେ ଆଶ୍ରମ ପରି ତେଣୁ ସତେ ଯେମିତି ନିଗମାନନ୍ଦ ଠାକୁରଙ୍କୁ ଧରି ନିକୁଞ୍ଜ ରାୟ ଆସିଥିଲେ ସେତେବେଳେ ଏଇ ବନାନୀ ଭିତରେ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି କରି ଧର୍ମ ଚେତନାରେ ତାର ଶୋଭା ସରିବ ନାହିଁ ଗ୍ରାମ୍ୟ ଶୋଭା ଓଡ଼ିଶାକୁ କହିଲେ ଏଇ ଗାଁକୁ এই রজ পর্ব সরিলা কাজে তা ভিতরে আজ তার ସୌନ୍ଦର୍ଯ୍ୟର ବର୍ଣ୍ଣନା କଲାବେଳେ ଭାଷା ନାହିଁ କହିବା ପାଇଁ ଗାଁରେ କହନ୍ତି ଝିଅଟା ଗୋରୀ ହେଉ କି କାଳି ହେଉ ସାମ୍ନା ଝିଅଟାକୁ ସୁନ୍ଦରୀ କହନ୍ତି କ'ଣ ପାଇଁ ନା ସବୁଜ ଉପତ୍ୟକାଟାକୁ ଦେଖିଲା ମାତ୍ରେ ସୁନ୍ଦର ଲାଗେ ତେଣୁ ସାମ୍ନା ଝିଅଟା ଓଡ଼ିଶାର ଉଚ୍ଚ ନ୍ୟାୟାଳୟର ଭାଷା ଓଡ଼ିଆ ଭାଷା ହଉ ଏ ସାଧାରଣ 4.5 କୋଟି ଜନତାକୁ ତାଙ୍କ ନିଜ ଭାଷାରେ ନ୍ୟାୟ ମିଳୁ।